ପିଲାମାନେ ଆଜି ଅଷ୍ଟମ ଶ୍ରେଣୀର ମ୍ୟାଥମେଟିକ୍ସ ପ୍ରୋଗ୍ରାମରେ ଆମେ ଅଙ୍କନ ଦେଖିବା, ଅଙ୍କନ ପଢ଼ିବା। ତୁମର ଏହି ବର୍ଷ ଅଙ୍କନରେ ତ୍ରିଭୁଜ ଏବଂ ଚତୁର୍ଭୁଜ ଅଙ୍କନ ଅଛି। ଆମେ ପ୍ରଥମେ ତ୍ରିଭୁଜ ଅଙ୍କନ ପଢ଼ିବା। ତ୍ରିଭୁଜ ଅଙ୍କନ କରିବା ପାଇଁ ସବୁବେଳେ ମନେ ରଖିବ ପିଲାମାନେ, ତୁମର ତିନୋଟି ଦତ୍ତ ଦରକାର। ଯାହା ହେଲେ ତିନୋଟି ଦତ୍ତ ଦେଇଥିଲେ ତ୍ରିଭୁଜ ଅଙ୍କନ କରିବା ସମ୍ଭବ ହେବ। ଆଜିର ଏହି କ୍ରମରେ ଆମେ ଦେଖିବା ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କିଭଳି ତ୍ରିଭୁଜ ଅଙ୍କନ କରିବା ଏବଂ ତାପରେ ଦେଖିବା ଦୁଇଟି ବାହୁ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ଦତ୍ତ ଥିଲେ କିଭଳି ତ୍ରିଭୁଜ ଅଙ୍କନ କରିବା। ପ୍ରଥମ ଅଙ୍କନ ଦେଖିବା ତ୍ରିଭୁଜ ଏବିସିର ଏ ବାହୁ 7 ସେଣ୍ଟିମିଟର। ଏଇଠି ମୁଁ ତୁମକୁ କହି ରଖେ ଏବିସି ତ୍ରିଭୁଜ ହେଲେ ଏ କୋଣର ସମ୍ମୁଖୀନ ବାହୁଟିକୁ ସ୍ମଲ୍ ଏ ବାହୁ କୁହାଯିବ, ଯେଉଁଟାକି ବିସି ବାହୁ। ତେଣୁ ଏ ବାହୁ 7 ସେଣ୍ଟିମିଟର କହିବା ଅର୍ଥ ବିସି ବାହୁ 7 ସେଣ୍ଟିମିଟର, ବି ବାହୁ ଅର୍ଥ ଏସି ବାହୁ 6 ସେଣ୍ଟିମିଟର, ସି ବାହୁ ଅର୍ଥ এবি ବାହୁ 5 ସେଣ୍ଟିମିଟର ଦତ୍ତ ଅଛି। ଆମେ ତ୍ରିଭୁଜ ଅଙ୍କନ କରିବା। ତୁମେ ଅଙ୍କନ କଲାବେଳେ ଆଗେ ଦତ୍ତ ଲେଖିଦେବ, ସବୁ ତଳୁ ତଳ ଯାହା ଦତ୍ତ ଦିଆହେଇଛି ଲେଖିନେବ। ଦତ୍ତକୁ ସୂଚାଉଥିବା ଗୋଟିଏ ରଫ୍ ଚିତ୍ର ତିଆରି କରିବ। ଏଇଟା ସ୍କେଲ୍ ପେନ୍ସିଲ୍ରେ କରିଦେବ, କିଛି କମ୍ପାସର ଆବଶ୍ୟକତା ନାହିଁ। ଏଥିରେ ଆମେ ସୂଚେଇଲେ ଏଇଠୁ ଦେଖି ଅଙ୍କନ କରିପାରିବା। ଯାହା ଦିଆଯାଇଛି ମୁଁ ଏଇଠି ସୂଚେଇ ଦେଲି, ଆମେ ଏଇଠୁ ଦେଖିକି ବର୍ତ୍ତମାନ ତ୍ରିଭୁଜ ଅଙ୍କନ କରିବା। ବିସି ବାହୁ ଦିଆହେଇଛି, ମୁଁ ଆଗେ ଏଇଠି ବିସି ବାହୁ ନେବା ପାଇଁ ଗୋଟିଏ ରେଖାଖଣ୍ଡ ଟାଣିଲି। 7 ସେଣ୍ଟିମିଟର ଦିଆହେଇଛି, ତେଣୁ 7 ସେଣ୍ଟିମିଟର ମାପି ଚାପ କାଟିବି। ଚାପ ଦେଖ ମୁଁ କିପରି କାଟୁଛି, ମଝିରୁ ରଖିଛି, ଏପଟେ ଚାପ କାଟିଲି, ଏପଟୁ କମ୍ପାସ ରଖି ଏପଟେ ଚାପ କାଟିଲି। ଏହାଦ୍ୱାରା ଦୁଇଟି ଛେଦବିନ୍ଦୁ ମିଳିଲା। ଏଇଟା ହେଲା ବି, ଏଇଟା ହେଲା ସି। ଇଏ 7 ସେଣ୍ଟିମିଟର ହେଇଗଲା। ଆମର ବି ବିନ୍ଦୁରୁ ବି ଏ 5 ସେଣ୍ଟିମିଟର, ମୁଁ 5 ସେଣ୍ଟିମିଟର ମାପି ଏଠୁ ନେଲି, ଚାପ କାଟିଲି। ସି ବିନ୍ଦୁରୁ ସି ଏ 6 ସେଣ୍ଟିମିଟର, ତେଣୁ 6 ସେଣ୍ଟିମିଟର ମାପି ସି ବିନ୍ଦୁରୁ ନେଲି, ଚାପ କାଟିଲି। ଦୁଇଟି ଯାକ ଚାପ ପରସ୍ପରକୁ ଯେଉଁଠି ଛେଦ କଲେ ତା ନାଁଟାକୁ ଏ ଦେବା। ଏବେ ଏ ବି ଯୋଡ଼ିଦେବା, ଏ ସି ଯୋଡ଼ିଦେବା। ଏବେ ତିନୋଟି ଶୀର୍ଷ ବି ମିଳିଗଲା। ତିନୋଟି ଶୀର୍ଷକୁ ଯୋଡ଼ିଦେଲେ ତ୍ରିଭୁଜ ଏବିସି ମିଳିଲା। ତଳେ କେବଳ ଲେଖିଦେବ ଏବିସି ଆବଶ୍ୟକ ତ୍ରିଭୁଜ। ଏଠି ଆଉ ଅଙ୍କନ ପ୍ରଣାଳୀ ଲେଖିବା ଆବଶ୍ୟକତା ନାହିଁ, ଏତିକି ଲେଖିଲେ ଅଙ୍କନଟି ହେଇଗଲା। ଏବେ ଆମେ ଅଙ୍କନ 2 ଦେଖିବା। ପି କ୍ୟୁ ଆର୍ ତ୍ରିଭୁଜର ପି କ୍ୟୁ 8.7 ସେଣ୍ଟିମିଟର, ପି ଆର୍ 5.5 ସେଣ୍ଟିମିଟର, ସେମାନଙ୍କର ଅନ୍ତର୍ଗତ କୋଣ ପି କୋଣ 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରିବା। ପୂର୍ବ ଅଙ୍କନ ଭଳି ତୁମେ ଦତ୍ତ ଲେଖିଦେବ, ତଳକୁ ତଳ ରଫ୍ ଚିତ୍ରଟି ତିଆରି କରିବ ସ୍କେଲ୍ ପେନ୍ସିଲ୍ରେ। ମୁଁ ଏଠି ପେନ୍ରେ ଅଙ୍କନ କରୁଛି, ତୁମକୁ ଦେଖାଯିବ ବୋଲି ଭିଡ଼ିଓଟିରେ, କିନ୍ତୁ ଖାତାରେ ତୁମେ ସ୍କେଲ୍ ପେନ୍ସିଲ୍ ସାହାଯ୍ୟରେ ଅଙ୍କନ କରିବ। ପି କ୍ୟୁ ନିଆହେଇଛି 8.7 ସେଣ୍ଟିମିଟର। ଆଗ ନେଇଯିବା ପି କ୍ୟୁ 8.7 ସେଣ୍ଟିମିଟର, ମାପିଲେ, ମାପିକି ନେଲେ 8.7 ସେଣ୍ଟିମିଟର। ଏବେ ଚାପ କାଟିବା, ଅନୁମାନ କରି ଚାପ କାଟିବା। ଦୁଇ ପଟେ ଯେପରି ଟିକେ ଅଧିକା ବାହାରିବ ଗାର, ରେଖାଖଣ୍ଡ ଟିକେ ଦୈର୍ଘ୍ୟ ଅଧିକା ଥିବ। ଏଠି ଛେଦବିନ୍ଦୁ ନ ମିଳିଲେ ପି କ୍ୟୁ ଦେଇ ହେବନି। ପି ବିନ୍ଦୁରେ 60 ଡିଗ୍ରୀ ଦେଇଛି, ତୁମକୁ 60 ଡିଗ୍ରୀ କୋଣ ଅଙ୍କନ କରିବା ଜଣାଥିବ। ତଥାପି ଆଉ ଥରେ କହୁଛି, ପି ବିନ୍ଦୁକୁ କେନ୍ଦ୍ର କରି ଗୋଟେ ଚାପ କାଟିବ। ଇଏ ଚାପ ପି କ୍ୟୁକୁ ଯେଉଁଠି ଛେଦ କଲା ସେଇଠୁ ପି ପରିମାଣ ନେଇ ଆଉ ଗୋଟେ ଚାପ କାଟିବ। ଏଇ କୋଣ ବର୍ତ୍ତମାନ 60 ଡିଗ୍ରୀ ହେଇଗଲା। ଏବେ ବିନ୍ଦୁ ଦୁଇଟିକୁ ଯୋଗ କରି ବଢ଼େଇ ଦେଲେ ଆମେ ପି କୋଣ 60 ଡିଗ୍ରୀ ପାଇଲେ। ବର୍ତ୍ତମାନ ଏକ୍ସ ପି କ୍ୟୁ 60 ଡିଗ୍ରୀ ହେଲା। ପି ଆର୍ 5.5 ସେଣ୍ଟିମିଟର ଦେଇଛି, ତେଣୁ 5.5 ମାପି ପି ବିନ୍ଦୁରୁ ଚାପ କାଟିଦେଲେ ପି ଏକ୍ସରୁ ଏ ଛେଦବିନ୍ଦୁ ନା ଆର୍ ଦେବା। ଏବେ ପି କ୍ୟୁ ଆର୍ ପାଇଁ ତିନୋଟି ଯାକ ଶୀର୍ଷ ମିଳିଗଲା। ଆମେ ବର୍ତ୍ତମାନ କ୍ୟୁ ଆର୍ ଯୋଗ କରିଦେଲେ ପି କ୍ୟୁ ଆର୍ ତ୍ରିଭୁଜ ପାଇଯିବା। ତଳେ ଲେଖିଦେବା ପି କ୍ୟୁ ଆର୍ ଆବଶ୍ୟକ ତ୍ରିଭୁଜ। ଏତିକି ଲେଖିଲେ ଆମ ଅଙ୍କନ ହେଇଗଲା। ଆମେ ଏବେ ଅଙ୍କନ 2ଟି ଶିଖିଲେ। ଅଙ୍କନ କିପରି କରାଯିବ ତାକୁ ମଧ୍ୟ ଦେଖିଲେ। ତୁମେମାନେ ଅଙ୍କନ 2ଟିକୁ ଅଭ୍ୟାସ କରିବ। ବହିରୁ 4A ଏବଂ 4B ଅନୁଶୀଳନୀ କରିବା ପାଇଁ ଚେଷ୍ଟା କରିବ।